କାହା କଣ କହୁଛୁ ଜାଣିପାରୁଛୁ ତୁ ମୋ ମା ଭଉଣୀ ଉପରେ କହୁଛୁ। ଛାଡ। ଓହୋ ଏବେ ତୋ ମା ଭଉଣୀଙ୍କ କଥା ଉଠିଲା ବୋଲି ତୁ ଗରମ ଖାଇଯାଉଛୁ ନା। ଭାବିଲୁ ତୁ ଯୋଉ ଝିଅର କହୁଥିଲେ ଫଟୋ ଭିଡିଓ ଭାଇରାଲ କରିବୁ, ସିଏ ତ କାହା ଭଉଣୀ କାହାର ଗୋଟେ ଝିଅ, ତା ଭିଡିଓ ଭାଇରାଲ କରିଦେବୁ। ଭୁଲି ଯିବୁନୁ ତୋର ବି ଗୋଟେ ଭଉଣୀ କଲେଜ ଯାଉଛି, ତା ଯଦି କାଲି ଫଟୋ ଭିଡିଓ ଭାଇରାଲ ହବ ତୋ ମନରେ କଣ ହବ? ତମ ଘର ଲୋକଙ୍କ ମନରେ କଣ ଚାଲିବ? ଓ ତୁ ଝିଅ ମାନଙ୍କ ଚରିତ୍ର ଉପରେ ଠିକ କଥା କହୁଛୁ ନାଇଁ? ଆମ ପୁଅ ମାନେ ସବୁ କଣ ଦୁବ ବରଗୁଳି ପତ୍ର? ଠିକ କହିଛୁ ଜିତ୍। ଏଇଭଳି କିଛିଟା ପୁଅଙ୍କ ପ୍ରେମରେ ଝିଅମାନେ ଅନ୍ଧ ହେଇ ତାଙ୍କ ଇଜ୍ଜତ ଦେବାକୁ ପଛଘୁଞ୍ଚା ଦିଅନ୍ତିନି। ଆଉ ଏମାନେ ସେଇ ମୁହୂର୍ତ୍ତର ଫାଇଦା ଉଠେଇ ଭିଡିଓ କରି ତାକୁ ସୋସିଆଲ ମିଡିଆ ଭାଇରାଲ କରନ୍ତି। ଆଉ ଆସିକି ସଫେଇ ଦିଅନ୍ତି ଲୋକଙ୍କ ଆଗରେ ସବୁ ଝିଅ କୁଆଡେ ଚରିତ୍ରହୀନା। ସାଙ୍ଗ ଏବେ ବି ସମୟ ଅଛି, ସେ ଫଟୋ ଭିଡିଓ ସବୁ କାଟିଦେ, ସେ ଝିଅକୁ ତା ବାଟରେ ଛାଡିଦେ, ନୂଆ ଜୀବନ ଆରମ୍ଭ କର। ସାଙ୍ଗ ତୋ କଥା ମାନିକି ସବୁ କିଛି କାଟିଦେଲି ରେ। ସବୁ ଝିଅମାନେ ଖରାପ ନୁହନ୍ତି, ବାସ୍ କିଛିଟା ଖରାପ ଝିଅମାନଙ୍କ ପାଇଁ ଭଲ ଝିଅମାନେ ବି ବଦନାମ ହୋଇଥାନ୍ତି।